11 କିଛି ବୟସ୍କ ବ୍ୟକ୍ତି ଅଛନ୍ତି ସାର୍ ଇଏ ଆମେ ତ ନିଶ୍ଚୟ ଦିନ ସାରା ଆମେ ଚର୍ଚ୍ଚା କରୁଛୁ ଦେବାଶିଷଙ୍କ ବୀରତ୍ୱର ଗାଥା ଇଏ ମାଟିର ଯେଉଁ ବାସ୍ନା ଏ ମାଟିର ଯେଉଁ କଥା ଆପଣ ଆଉ କିଛି ବୟାନ କରିବା ପାଇଁ ଚାହିଁବେ ଇଏ ହେଲା ଅଳଗମ ଅଳଗମ ହେଲା ଇଏ ହେଲା ଖଣ୍ଡେଇ ସାହି ଇଏ ହେଉଛି ମାନେ ଆଗକାଳେ ଯେଉଁ ରଜା ରାଜୁଡ଼ା ମାନଙ୍କର ଥିଲେ ସିପାହୀ ସେଇ ସିପାହୀ ମାନଙ୍କର ଇଏ ହେଉଛି ସାହି ବୁଝିଲେ ଏମାନଙ୍କ ବର୍ତ୍ତମାନ ବି ଇଂରେଜ ଅମଳରେ ଗୁଡ଼ିଏ ଅସ୍ତ୍ର ଇଏ କରିଦେଇଥିଲେ ଆଉ କିଛି କିଛି ପ୍ରତି ଘରେ ସାଇତିକି ରଖିଛନ୍ତି ଦଶହରା ଦିନ ସେମାନଙ୍କର ଖଣ୍ଡା ଏବଂ ଇଏ ଧରିକିରି ବାହାରନ୍ତି ଏଠି ଆମ ଗତିଶ୍ୱର ଠାକୁର ବାହାରନ୍ତି ତାଙ୍କରି ଆଗରେ ଇଏ କରନ୍ତି ପଟା ଖେଳ ବାକି ଖଣ୍ଡାର ଖେଳ ଯେଉଁ ଦେଖାଉଥିଲେ ସେଠି ସେଇଭଳି କରିକିରି ବାଜାବାଜି ସେଇଟା କରନ୍ତି ଇଏ ଗୋଟେ ଐତିହ୍ୟ ପରମ୍ପରା ହିଁ ତାଙ୍କର ଆଉ ଏଠି ତ ଦେବାଳୟ ଯେଉଁ ଅଛି ଆମର ଗତିଶ୍ୱର ଦେବ ଇଏ ବହୁ ପୁରାତନ ଇଏ ଇଏ ଅବିନାଶ ଶୁଣୁଥିଲେ ଖଣ୍ଡାୟତ ସାହିର ପରମ୍ପରାର କଥା ବନ୍ଧୁ ଜଣେ କହୁଥିଲେ ଯେ ଏଠି କେମିତି ଲଢ଼େଇର ମନୋବୃତ୍ତି ସବୁବେଳେ ଥାଏ ନିଜ ମାଟି ପାଇଁ ତ୍ୟାଗ କରିବା ବଳିଦାନ ଦେବା ସେବା କରିବା ଇଏ ହେଉଛି ଏ ରକ୍ତରେ ଅଛି ଯାହା ଗୋପବନ୍ଧୁଙ୍କ କଥା କୁହନ୍ତୁ ଏବେ ଦେବାଶିଷଙ୍କୁ ନେଇକି ମଧ୍ୟ ସେ ଚର୍ଚ୍ଚା ହେଉଛି ଆମେ ଦେଖୁଥିଲୁ ଯେତେବେଳେ ତାଙ୍କ ସଭାଧାର ଆସୁଥିଲା ଅନେକ ଲୋକ ଖଣ୍ଡା ଧରି ବାଡ଼ି ଧରି ନିଜର କଳା ନୈପୁଣ୍ୟ ବି ପ୍ରଦର୍ଶନ କରୁଥିଲେ ଇଏ ଏକ ସ୍ୱାକ୍ଷର ବହନ କରୁଥିଲା ଏକ ସିମ୍ବଲିକ୍ ଥିଲା ଯେ ଖଣ୍ଡାୟତ ଜାତି କେମିତି ଲଢ଼ିପାରେ କେମିତି ନିଜ ଜୀବନ ଦେଇପାରେ ନିଜ ମାଟି ପାଇଁ